ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିଠୁ ଆମେ ଓଡ଼ିଶା ବିଏସ୍ଇ ବୋର୍ଡ଼ର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଇତିହାସ ଏବଂ ରାଜନୀତି ବିଜ୍ଞାନ ବିଷୟବସ୍ତୁ ଆମେ ଆଲୋଚନା କରିବାକୁ ଯାଉଛୁ। ଆଶା କରୁଛୁ, ନିଶ୍ଚିତ ଭାବରେ ଏଇ ଆଲୋଚନା ଆପଣମାନଙ୍କୁ ସହାୟକ ହେବ। ଆମେ ଚେଷ୍ଟା କରିବୁ ଅତି ସହଜରେ ବା ଆସନ୍ତା ଯେଉଁ ଆଗାମୀ ଯେଉଁ କ୍ଲାସ୍ ଆସୁଛି, ସେଥିରେ ଆମେ ଚେଷ୍ଟା କରିବୁ ଆପଣମାନେ ଅତି ସହଜରେ ସେ ଡାଇଗ୍ରାମ ମାଧ୍ୟମରେ ହେଉ କିମ୍ବା ଷ୍ଟୋରି ଟେଲିଂ ମାଧ୍ୟମରେ ହେଉ ବୁଝିବା ପାଇଁ ଇତିହାସ ଏବଂ ରାଜନୀତି ବିଜ୍ଞାନ। ଆଶା କରୁଛୁ, ନିଶ୍ଚିତ ଭାବରେ ଆମର ଏ କ୍ଲାସ୍ଟି ଆପଣଙ୍କୁ ସହାୟକ ହେବ। ଅତି ସହଜରେ ଆପଣ ଇତିହାସ ଏବଂ ରାଜନୀତି ବିଜ୍ଞାନ ବୁଝିପାରିବେ। ତ ଯେହେତୁ ଆଜି ଆମର ପ୍ରଥମ କ୍ଲାସ୍, ତ ଆଜି ଆମେ ସର୍ବପ୍ରଥମେ ଯେଉଁ ଇତିହାସ ରାଜନୀତି ବିଜ୍ଞାନ ଅଛି, ଯେଉଁ ବିଷୟବସ୍ତୁ ଅଛି, ତାର ସିଲାବସ୍ ସମ୍ବନ୍ଧରେ ଆଜି ଆମେ ଆଲୋଚନା କରିବା। ଚାଲନ୍ତୁ ପିଲାମାନେ, ପ୍ରଥମେ ଦେଖିବା କେଉଁ କେଉଁ ବିଷୟ, କେଉଁ କେଉଁ ବିଷୟ ଗୁଡ଼ିକ ଅଛି, ତାହା ଆମେ ପଢ଼ିବା ଏହି ଇତିହାସ ଏବଂ ରାଜନୀତି ବିଜ୍ଞାନ ବିଷୟବସ୍ତୁରେ। ପିଲାମାନେ, ଚାଲନ୍ତୁ ଏବେ ଜାଣିବା ଦଶମର ଇତିହାସ ଓ ରାଜନୀତି ବିଜ୍ଞାନର ଯେଉଁ ବିଷୟ ଅଛି, ତା ସିଲାବସ୍ ସମ୍ବନ୍ଧରେ। ଯେଉଁ ଇତିହାସ ଓ ରାଜନୀତି ବିଜ୍ଞାନ ଅଛି, ତା ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଇତିହାସ, ଅନ୍ୟଟି ହେଉଛି ରାଜନୀତି ବିଜ୍ଞାନ। ତ ଇତିହାସର ସର୍ବମୋଟ ଚାରି ଗୋଟି ଅଧ୍ୟାୟ ଅଛି ଏବଂ ରାଜନୀତି ବିଜ୍ଞାନର ମୁଖ୍ୟତଃ ମଧ୍ୟ ଚାରି ଗୋଟି ଅଧ୍ୟାୟ ଅଛି। ଚାଲନ୍ତୁ ଦେଖିବା, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟରେ କ'ଣ କ'ଣ ଅଛି। ଇତିହାସ ଭାଗରେ ପ୍ରଥମ ଅଧ୍ୟାୟର ଟାଇଟଲ୍ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ। ସେଥିରେ ଆମେ ପଢ଼ିବା ଜାତୀୟ ଆନ୍ଦୋଳନ, ଗାନ୍ଧୀଜୀଙ୍କ ଆବିର୍ଭାବ, ତାଙ୍କ ଜୀବନୀ ବିଷୟରେ ପଢ଼ିବା ଏବଂ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ତା ବିଷୟରେ ପଢ଼ିବା। ଆଇନ ଅମାନ୍ୟ ଆନ୍ଦୋଳନ, ଓଡ଼ିଶାରେ ଏହାର ଭୂମିକା, ଭାରତ ଛାଡ଼ ଆନ୍ଦୋଳନ, ସୁଭାଷ ଚନ୍ଦ୍ର ବୋଷ ଓ ଜାତୀୟ ସେନା, ଭାରତୀୟ ଜାତୀୟ ସେନା, ଭାରତୀୟ ସ୍ୱାଧୀନତା ଆଇନ, ଭାରତ ବିଭାଜନ, ସ୍ୱାଧୀନତା। ଓ ଦ୍ୱିତୀୟ ଅଧ୍ୟାୟର ଟାଇଟଲ୍ ଅଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏ ପ୍ରମୁଖ ଭାବରେ ଓଡ଼ିଶା ଉପରେ ଏହି ବିଷୟବସ୍ତୁ ପର୍ଯ୍ୟବସିତ। ସେଥିରେ ପଢ଼ିବା ଓଡ଼ିଆ ଜାତୀୟତାର ବିକାଶ, ଉତ୍କଳ ସମ୍ମିଳନର ଗଠନ, 1936 ମସିହା ପର୍ଯ୍ୟନ୍ତ ଓଡ଼ିଶା ଆନ୍ଦୋଳନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା। ଏବଂ ତୃତୀୟ ଅଧ୍ୟାୟରେ ଆମେ ପଢ଼ିବା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ତ ଭାରତୀୟ ସ୍ୱାଧୀନତା ପରେ ଯେଉଁ ଘଟଣା ଘଟି, ତା ବିଷୟରେ ପଢ଼ିବା ଆମେ। ସେଥିରେ ପଢ଼ିବା ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣ, କିପରି ଭାବରେ 600ରୁ ଅଧିକ ଦେଶୀୟ ରାଜ୍ୟ ଭାରତର ଗଣରାଜ୍ୟରେ ମିଶିଥିଲେ, ଓଡ଼ିଶା ସହିତ ଗଣରାଜ୍ୟ ରାଜ୍ୟମାନଙ୍କ ମିଶ୍ରଣ, ଗୋଆ ଓ ପଡୁଚେରୀର ମୁକ୍ତି, ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ଏବଂ ଭାରତରେ ବିଜ୍ଞାନ ଓ ବୈଷୟିକ ଜ୍ଞାନ ବିକାଶ। ଏବଂ ଚତୁର୍ଥ ଅଧ୍ୟାୟରେ ଆମେ ପଢ଼ିବା ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ, ତ ସାମାଜିକ ବିକାଶ, ଶିକ୍ଷାର ବିକାଶ, କୃଷିର ବିକାଶ, ଶିଳ୍ପର ବିକାଶ ଏବଂ ଭିତ୍ତିଭୂମିର ବିକାଶ। ଚାଲନ୍ତୁ ପିଲାମାନେ, ଆମେ ଦେଖିବା ରାଜନୀତି ବିଜ୍ଞାନ ଯେଉଁ ଚାରୋଟି ଅଧ୍ୟାୟ ଅଛି, ସେଥିରେ ଟାଇଟଲ୍ କ'ଣ ଅଛି, କେଉଁ କେଉଁ ବିଷୟ ପଢ଼ିବା ଆମେ। ପ୍ରଥମ ଅଧ୍ୟାୟ ଅଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ସେଥିରେ ପଢ଼ିବା ଦୁଇଟି ଅଧ୍ୟାୟ, ଦୁଇଟି ପାଠ ଅଛି, ନୂତନ ରାଜ୍ୟ ଗୁଡ଼ିକ ଗଠନ ଏବଂ ସାମ୍ବିଧାନିକ ବ୍ୟବସ୍ଥା। ଓ ଦ୍ୱିତୀୟ ଅଧ୍ୟାୟରେ ପଢ଼ିବା ଭାରତରେ ଗଣତନ୍ତ୍ର, ଭାରତରେ ଯେଉଁ ଗଣତନ୍ତ୍ର ଅଛି, ତା ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ବିଷୟରେ ପଢ଼ିବା। ଓ ତୃତୀୟ ଅଧ୍ୟାୟରେ ଅଛି ସଡ଼କ ନିରାପତ୍ତା ସଚେତନତା ଏବଂ ଇନ୍ଧନ ସଂରକ୍ଷଣ ବିଷୟରେ ପଢ଼ିବା। ଓ ଚତୁର୍ଥ ଅଧ୍ୟାୟରେ ପଢ଼ିବା ଭାରତର ବୈଦେଶିକ ନୀତି। ବୈଦେଶିକ ନୀତି କ'ଣ, ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆ ସହିତ ଭାରତର କ'ଣ ସମ୍ପର୍କ ଅଛି ଏବଂ ଯେଉଁ ପଡ଼ୋଶୀ ରାଷ୍ଟ୍ର ରହିଲା, ବିଶେଷ ସାର୍କ, ତାଙ୍କ ସହିତ ଭାରତର ସମ୍ପର୍କ କ'ଣ ଅଛି। ପିଲାମାନେ, ଏହା ଥିଲା ଇତିହାସ ଓ ରାଜନୀତି ବିଜ୍ଞାନର ସିଲାବସ୍।